বিষাক্ত সাপটিটা পড়ি গেলে শীঘ্র মেডিকেল নেবা। সময় নষ্ট করিব নাহি, ডাক্তারଙ୍କୁ দেখা করিব যাই, অধৈর্য হইব নাহি। আহত ব্যক্তিଙ୍କୁ একা ছাড়িবনি, ଶୋଇବାକୁ ଦବ ନାହିଁ। বিষକୁ ସଚିବ ନାହିଁ, ଏହି ଭୁଲ ଜମା କର ନା କହି, ମନେ ରଖିଥିବ ଭାଇ। ଜ୍ୟେଷ୍ଠ ଦାନରେ ବରଫ ମାଲିସ ଜମାରୁ କରିବ ନାହିଁ। ଅନ୍ଧବିଶ୍ୱାସରେ ଗୁଣିଆ ଡାକି, ଛାଡ଼ିବନି ଜମା ମନ୍ତ୍ର ଫୁଙ୍କି, ସମୟ ନଷ୍ଟ କର ନାହିଁ। ଯଥା ଶୀଘ୍ର ମେଡିକାଲକୁ ନେବା, ହେ ଝଡ଼ା ଫୁଙ୍କା କାର୍ଯ୍ୟ ନାହିଁ। কথাটা কইল সতরে সতরে সব কথা আছে কি মিছ কথা আছে? মিছ কথা থাইপারে, মিছ কথা থাইপারে। এটা মিছ নহ, ଯାହା ବାର୍ତ୍ତା ଆଣିଛୁ ସତ ବାର୍ତ୍ତା ହିଁ କଲେକ୍ଟରଙ୍କ ପ୍ରୋଗ୍ରାମ ଅର୍ଡର ନେଇକି ଟିକେ ଶୁଣତ ଆଜ୍ଞା। ହଁ କହ କହ। ମୋ ବାରିଘର ଦେଖୁଛୁ ତ? ହଁ, ଏ ବାରିଘର ନାଇକି ସାପ ଗୋବ ଗୋବ ଘରେ ଢୁକୁଛି ଘରେ। ଆରେ ତୋତେ ତ କୁହା ହଉଛି, କଣ୍ଟିଆ ଯାକ ଚିନ୍ତି ଠଣା ବାଢି ତୋତେ କୁହା ହଉଛି ବାଡି ବୁଦା ସବୁ ଗଛ ଲତା ସଫା କଲେ ସିନା ହବ। ତୁ ଯଦି ଗଛ ଲତା ଲତା ରଖିଥିବ ସାପରେ କିଏ ରହିବ ସେଠି ତୋରରୁ? ଆଉ ଟିକେ ବଣ ହବ ବୋଲୁଛ ନା? ବଣ ହବ, ବଣରେ ମଶା ମାଛି ସାପ ବେଙ୍ଗ ସମସ୍ତେ ବସା କରିବ ନା ସେ ଭିତରେ। କେମିତି ଗଲେ ଏଇଟା ହବ? ତେଣୁ ସଫା ସୁତରା ରଖିବନି ଯେ ସତର୍କ ରହିବ। ହଁ, ଯଦି ସତର୍କ ରହିବୁ, ଯଦି ସାପ କାମୁଡି ଦିଏ ତାହେଲେ ତୁ କଣ କରୁଛୁ ନା ନାଇଁ କରୁଛୁ? ବିଷ ଛାଡୁଛୁ, ଗୁଣିଆ ପାଖକୁ ନେଇଯାଉ। କୋଉଠିକି ନଉଛୁ? କଥା ଗଲା ବେଳକୁ ଇଠୁ ଯଦି କୁଟୁଗଡ ଗଲା ବେଳକୁ ଯଦି ବାଟରେ ପ୍ରାଣ ବାଡା ଫୁର ଗଲା ବେଲେ ଉପରକୁ କାଟା କରିବୁ। ତାର ସମୟ ଅଛି 3 ଘଣ୍ଟା ରହିବ ସମୟ। 3 ଘଣ୍ଟା ପର୍ଯ୍ୟନ୍ତ ତୁ ମେଡିକାଲ ନିଶ୍ଚୟ ପହଞ୍ଚି ପାରିବୁ। ନିକଟସ୍ଥ ମେଡିକାଲ ଯୋଉଠିକି ବି ହଉ ସେଠିକି ନେଇକରି ତାକୁ ଦେଖା କରିବ। ଯଦି ଦୁର୍ଭାଗ୍ୟବଶତଃ ତାର ମୃତ୍ୟୁବରଣ ହୁଏ, ଏଇଟା ଗୋଟେ କଥା। ମେଡିକାଲ ଯଦି ମୋର ପଇସା ନା ପକେଟରେ କାଇଟା କରିବି? ଆଜିକାଲି ହାଲ କରିଦେଲେ ପଳେଇ ଆସୁଛି ପରା। କିଏ ଆଇବ? ଗାଡି ପଳେଇ ଆଇବ। ଗାଡି ଆଇବ? ହଁ, କି ଗାଡି? ଶଗଡ଼ ଗାଡି? ଶଗଡ଼ ଗାଡି ଆଇବ କି?